ତାଙ୍କର ମୁଣ୍ଡ ପୁରା ନୁଖୁରା ହେଇଯାଇଥିଲା, ହାଡ଼ୁଆ ଦେହ, ମାନେ ଦେହ ପୁରା ଦେହରେ ସେମାନେ ପୁରା ପତଳା ହେଇଯାଇଥିଲେ, ହାଡ଼ୁଆ ହେଇଯାଇଥିଲେ, ଖାଲି ହାଡ଼ ତାଙ୍କ ଦେହରେ ଖାଲି ହାଡ଼ ଥିଲା ଭଳିଆ ପୁରା ପତଳା ହେଇଯାଇଥିଲେ ସେମାନେ, ସେ ପିଲାଗୁଡ଼ା ପତଳା ହେଇଥିଲେ, ହାଡ଼ୁଆ ଦେହକୁ ଠାକୁରା ମୁହଁ, ସେମାନଙ୍କ ଗାଲ କ'ଣ ଶୁଖି ସବୁ ଭିତରେ ପଶିଯାଇଥିଲା, ଓଠ ଶୁଖିଲା, ଓଠ ଗୁଡ଼ିକ ଶୁଖିଲା ଦେଖାଯାଉଥିଲା, ଆଖି ନିସ୍ତେଜ, ମାନେ ନିସ୍ତେଜ ଆଖି, ମଳିନ ହେଇଯାଇଥିଲା ଆଖି ଗୁଡ଼ା, ଆମର ଯେମିତି ଦେହ ଖରାପ ହେଲେ ଆମ ଆଖି ଗୁଡ଼ା କେତେ ନିସ୍ତେଜ ଦେଖାଯାଉଛି ନ ଶୋଇଲା ପରି, ସେମିତି ତାଙ୍କ ଆଖି ଗୁଡ଼ା ସବୁ ଦେଖାଯାଉଥିଲା। ଛୁଆ ଗୁଡ଼ିକଙ୍କ ଦେହ ପୁଙ୍ଗୁଳା ପତଳା ଓ ଦୁର୍ବଳ ଚେହେରା, ପୁଙ୍ଗୁଳା ପତଳା ମାନେ ସେମାନେ ଭଲସେ ପୋଷାକ ମଧ୍ୟ ପିନ୍ଧିନଥିଲେ, ପତଳା ହେଇଯାଇଥିଲେ ଓ ଦୁର୍ବଳ ମଧ୍ୟ ଦେଖାଯାଉଥିଲେ ହେଲା। ସେ ସ୍ତ୍ରୀ ଲୋକ ପିଲାମାନେ, ସ୍ତ୍ରୀ ଲୋକ ତ ଯାହା ଅପରିଷ୍କାର ହୋଇଥିଲେ, ପିଲାମାନେ ତାହାଠୁ ଗଳି ଆହୁରି ଦୁର୍ଦ୍ଦଶାରେ ଥିଲେ। ବାବୁ କାବା ହେଲେ, ବାବୁ କ'ଣ, ମଧୁବାବୁ କ'ଣ ହେଲେ, ଆଶ୍ଚର୍ଯ୍ୟ ହୋଇଗଲେ, ବାବୁ କାବା ହୋଇଗଲେ, ଏମାନେ ଆଜି କୁଆଡ଼େ, କି ଗୋଟେ ହଠାତ୍ ତାଙ୍କୁ ଯେତେବେଳେ ଆସିକି ଦେଖିଲେ ମଧୁବାବୁ ଏମିତି ସବୁ ଠିଆ ହେଇଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲେ, ଏମାନେ କ'ଣ ଆଜି ଏମିତି ସବୁ ଠିଆ ହେଇଛନ୍ତି, ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି, ଏମାନେ ସବୁ ଏଠାରେ କାହିଁ ଆଜି ଠିଆ ହୋଇଛନ୍ତି ଆସି। ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, ସମସ୍ତଙ୍କ ଉପରକୁ ଏମିତି ଦେଖିକି ସମସ୍ତଙ୍କୁ ନଜରରୁ ଦେଖିଲେ, ତା'ପରେ ବାବୁ ପଚାରିଲେ, କ'ଣ ପଚାରିଲେ, ଦେଖ କୁଆଡ଼େ ସବୁ ଆସିଛ, ଯେ ତାଙ୍କ ହତା ଭିତରେ ଥିଲେ ସେ ପଚାରିବେ ହିଁ, ସେ କ'ଣ ପଚାରିଲେ, କୁଆଡ଼େ ସବୁ ଆସିଛ, କାହିଁକି ଏଠାକୁ ଆସିଛ। ତା'ପରେ ସେମାନେ କ'ଣ କହିଲେ, କ୍ଷୀର ପାଇଁ ଏ ପିଲାଙ୍କ ସକାଶେ। ସ୍ତ୍ରୀ ଲୋକମାନେ କ'ଣ ଜବାବ ଦେଲେ, ସେ ସ୍ତ୍ରୀ ଲୋକମାନେ ଉତ୍ତର ଦେଲେ ଯେ କ୍ଷୀର ପାଇଁ ଏ ପିଲାମାନଙ୍କ ସକାଶେ, ଏ ପିଲାମାନଙ୍କ ପାଇଁ ଆମେ କ୍ଷୀର ନେବା ପାଇଁ ଆସିଛୁ। ତାହେଲେ ବାବୁ କ'ଣ ପଚାରିଲେ, ମଧୁବାବୁ ପଚାରିଲେ କିଏ କ୍ଷୀର ଦେବ, ମଧୁବାବୁ ପଚାରିଲେ କିଏ କ୍ଷୀର ଦେବ, ସେ ତାଙ୍କ ହତା ଭିତରେ ତାଙ୍କ ନିଜ ଘରେ କ୍ଷୀର ଦେଉଛନ୍ତି, ଲୋକ କ୍ଷୀର ନେବାକୁ ଆସି ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି, କିନ୍ତୁ ମଧୁବାବୁ ଜାଣିନାହାନ୍ତି। ସେ ପଚାରିଲେ କିଏ କ୍ଷୀର ଦେବ ନା, ଏତେ ସ୍ତ୍ରୀ ଲୋକମାନେ କହିଲେ ସୁଦାମା ଭଲ କ୍ଷୀରଟିଏ ଦେଉଛି ତ, ମାନେ ସୁଦାମା ମଧୁବାବୁଙ୍କ ପାଖରେ ସୁଦାମା ବୋଲି ଜଣିଥିଲେ, ସେ ଭଲ କ୍ଷୀରଟିଏ ଦେଉଛି ବୋଲି ସେ ସ୍ତ୍ରୀ ଲୋକମାନେ କହିଲେ। ସୁଦାମା କିଏ ଦେଖିବା ନା, ସୁଦାମାର ଘର ବିଡ଼ାନାସିରେ, ବିଡ଼ାନାସିରେ କଟକ ଜିଲ୍ଲାରେ ଥିବା ଗୋଟିଏ ଛୋଟିଆ ଗ୍ରାମର ନାମ, ସୁଦାମାର ଘର ବିଡ଼ାନାସିରେ। ସେ ବାବୁଙ୍କ ଗାଈମାନଙ୍କର ହେପାଜତ କରେ, ବାବୁଙ୍କ ଗାଈମାନଙ୍କର ସେ କ'ଣ କରେ, ଯତ୍ନ ନିଏ, ହେପାଜତ କରେ ମାନେ ଯତ୍ନ ନେବା ହେଲା, ଗୁହାଳ ଗୋବର ଚୁକ୍ନି ଚୋକଡ଼ ନଟା କୁଟା ଘାସ କୋଳଥ ସବୁ ତଦାରଖ କରେ। ଗାଈ ଗୁହାଳ ଗୋବର, ଗାଈମାନେ ଯେତେବେଳେ ଗୁହାଳରେ ଥାଆନ୍ତି ସେ ଗୁହାଳର ଗୋବର ସେ ସଫା କରେ, ଚୁନି ଗାଈମାନଙ୍କୁ ଖାଦ୍ୟଟା ହେଉଛି ଚୁନି ଚୋକଡ଼ ନଡ଼ା କୁଟା ଘାସ କୋଳଥ ସବୁ ତଦାରଖ କରେ, ଗାଈମାନଙ୍କୁ ଯେଉଁ ସବୁ ଖାଦ୍ୟ ଦିଆଯାଉଥିଲା ସେସବୁ ଖାଦ୍ୟ ସେ ତଦାରଖ କରୁଥିଲା ମାନେ ଦେଖାଶୁଣା